अरे मत नाट देखो पिला कहीं तमें कौन बड़ नाटुआ मु कह एकुटिया आम बंशक नाटुआ चुप कर बेसरमी लोक मोर लाज सरम बोली किसी नहीं कहले कौन ना हम बंश जाक नाटुआ ओ आम बंशक नाटुआ जानिछु देखुछ तू देखिछु आज्ञा जो को कटपा गौते ओ कोला अंडी कटपा कोना हल कटा देखुनु तू हां चलो बस जेना बाबू तुम जीवटा खाली नाली नाली हेनी बुझिल से जीवटा को नाली नाली करिया पड़ी था ना हां अन्य कर्मी माने सब चुपचाप होई बसछनी तमे एमिति कोन पय होछो अच्छा भाई कोन हला जियो नाचिला हां जियो नाचिला जियो गाइला झील नाचला गाइला तो मन कौन है अरे भाई झील गाइला झील नाचिला मो मन कहीं कौन हम मुझे जानी पुओ कौन जानी तो मन किसी हेनी ना कि होनी कहीं जानीचु कहीं तू बल दुटा नहीं तुम्हें तो रस्सी किया नहीं मु तो काठ मुंडाटा बस है हाँ बाउची है बीजा बीजा तो गोलापी गालो गोलापी गालो तू ही जानी जानी गोला जानी कहानी कला पागल तू ही जाने जाने कला पागल गाओ गाओ सुंदरी ए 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 सुंदरी बोलो नाचिलो बोलो भी गाउछो तुम नाचो गीतरे मु मुग्ध होई तुमको मो घर को नहीं जी नहीं नहीं झियो मु कहूतिली से सब व्यवस्था बोधे नाही बोली नहीं हठात डायलॉग चाहिए से व्यवस्था भी कर देले से भाई हां झियो आज्ञा ये के कहले दईतारी भेंडा ए दईतारी पंडा ना दईतारी भेंडा कान्हा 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 बस जेना बाबू तमे बेसी अलिया करूछ मंचरू बाहर नाई मंचरे रहिबेनी से तमे मंचरू बाहर तम भली कर्मी मोर दरकार नै कि तमे पाला गाइबो जाओ हाँ जाओ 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 मंचरू बाहर ना नहीं कौन तमें साउंड नहीं पड़े मैंने कौन हाँ हेलो वाह वाह हेलो ए देखो साउंड नहीं जो निकट को जम्मा पार्टी करिवनी से झियो गीत गाइबो नाचिबो हां गाउ नाचू मोर दरकार बस मंच को तमरा अलाउ नहीं रूपा रंगित रो बलिया झुललो बलिया झुले
বন্দই সারদা মাগো ব্রহ্মা নন্দিনী মালো ব্রহ্মা নন্দিনী বন্দই সারদা মা এ জনাব র নাই তমକୁ ମୁଁ ମଞ୍ଚରୁ ବାହାର କରିଦେଲି ବୋଲି ହଁ ତମେ ମୋ ପାଲା ମଞ୍ଚ ପାଖରେ ଦାସକାଠିଆ କରିବ ମୋ ଇଚ୍ଛା ମୁଁ ଯାହା କଲି ତମର କଣ ଗଲା ପାଲା ଶୃଙ୍ଖଳିତ ହବ ହଁ ମୁଁ ତ ପାଲା ଗାଇବିନି ମୋ ପୁଟୁଅ କେମିତି ବସିବି ଆଜ୍ଞା ଆରେ ପାଲା କେମିତି ହବ ନ ହଉ ଆଉ ଏତେ ବେଳେ ମାଇ ପଡି ଅଛୁ ଧରା ତେଣିକି ଯିବୁ ପଳାଇ ଆଖ କରି ମୋତେ ତୋଳରେ ବସାଉ ହେଉଚି ତତେ ମିନଇ ଲୋ ମାଇ ହେଉଚି ତତେ ମିନଇ ସରିଲା ସରିଲା କରତାଳି ଗୋଟେ ହଉ বাস জেনাব মঞ্চକୁ ଆସ ପାଲା ଗାଇବ ମଞ୍ଚକୁ ଆସ ହଁ ପାଲା ସାରେ ଆଉ ଗୋଟେ କଥା କହିଥାନ୍ତି ବାସ୍ ଆଉ କିଛି କରିବା ଦରକାର ନାହିଁ ମୋ ନୂଆ ଭାଇ ଟିକେ ବାଇକ ଶିଖୁଛନ୍ତି ହଁ ଗୋଟେ ଶୁଣିଥା ଗୋଟେ ସ୍ୱର କାଲି ପଡ଼ିନଥିବ କାଲି ଯୋଉ ହୋଟେଲ ପଡ଼ିନଥିବ ଗୋଟେ ଓଡ଼ିଶୀ କଥା ଶୁଣ ହଁ ଦଦରାନା ପରେ ଇଏ ଖୁଣ୍ଟିଆ କାଟକୁ ଦଦରାନା ପରେ ଖୁଣ୍ଟିଆ କାଟକୁ আরে করিল শুভ ইনা চুভা রাতা আরে কেড়ু মাহল নাই কেমতে বাহিবু এরুয়াল নাহি মতে বাহিবু আউ দশারে পড়িলে যে দশা দে সারে পড়িলে দশা হে মোর পণ্ডিত মন্ডলী আজি এটি মচড়ি মোর পণ্ডিত মন্ডলী ଆପଣଙ୍କୁ ଦୟା କରିବେ ସେହୁ ମନ ମାରି পণ্ডিত মন্ডলী জেনা বাবু মঞ্চକୁ ଆସ ନାଇଁ ନାଇଁ ତମେ ଆଖନ ପକେଇ ସେ ଯାହା ସଂକୀର୍ତ୍ତନ କଲ ଦାସକାଠିଆ କଲ ଏବେ ମଞ୍ଚକୁ ଆସ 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 ଭାରି ପରିଶ୍ରମୀ ଲୋକ ଆଜ୍ଞା ମଞ୍ଚରେ ଖୁବ ପରିଶ୍ରମ କରନ୍ତି ହଁ ଆସ ସେପଟେ ବୁଲି ଆସ ଆଚ୍ଛା ଆଚ୍ଛା ଏଇ ବା ଝିଅ ଆମର ଗାଉଛି ହଉ ଠିକ ଅଛି ବସ ଲକ୍ଷ୍ୟ ରଖନ୍ତୁ ମୋର ସୁଧୀ ଦର୍ଶକ ସମାଜ ବାପା ମାନେ ପ୍ରସଙ୍ଗ ଉପରକୁ ଟିକେ ଯିବେ ନାଇଁ ତାପରେ କିଛି କାର୍ଯ୍ୟକ୍ରମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି ଆଜ୍ଞା ହଁ
জীবনের যদি হস নাই হ্যাঁ সে জীবনের মানে নাই ଆମେ କଣ ହିଣ ଗଲୁଣୁ ଆଉ ଯାହା ଜାଣିଛୁ ସବୁ ଶେଷ କରି ଏ ଆମ ପରେ କିଛି କାର୍ଯ୍ୟକ୍ରମ ଅଛି ହଁ ତାଙ୍କର ତ ଗାଁ କଥା ସେ ରାତି କରୁ ଶକ୍ତ ପାଇବ ଆଚ୍ଛା ହଁ ହଁ ଆଜ୍ଞା କଣ ହେଇଛି ନା ସେଦିନ ମହାମାନେ ଦୁର୍ଯ୍ୟୋଧନ ବସ୍ ବସ୍ ତାର କେତେ ଆତ୍ମୀୟ ସ୍ୱଜନର ଶବ ଗୁଡାକ କରି ଚାଲି ଯିବା ପରେ ହବ ହବ ଗୋଟାଏ ଶବରେ ପଶି ପାର ହେଉଛି ହଁ ସେ ଶବଟା ତାକୁ ନଦୀ ପାର କରୁଛି ବାଃ ବାଃ ପ୍ରଶଂସା କରୁଛି ସେ ଶବର ହଁ ଧନ୍ୟ ଧନ୍ୟ ରେ ଧନ୍ୟ ତୋ ପିତା ମାତା ଧନ୍ୟର ବାଳକ ତୋ ଭଳିଆ ଗୋଟେ ସନ୍ତାନକୁ ଜନ୍ମ ଦେଇଛନ୍ତି ତୋ ବାପା ମା ଦେଇଛନ୍ତି ଜନ୍ମ କେଡ଼େ ବୀର ତୁ ହ্যাঁ ହଁ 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 ତୋର ଯୋଉ ଏ ବୀରତ୍ୱ ବାଃ ବାଃ ଇତିହାସ ଝୁରିବ ଝୁରିବ ସେଇମାନଙ୍କ ଲେଖି ଯିବ କଲା ବାଳ ବୀର ସଙ୍ଗେ ବାଳ ବାଃ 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 ନା କାଳକୁ ରଖିବୁ କିରତି ମାଳ ଅପରିଚିତ ରେ ଅପରିଚିତ ରେ ଅପରିଚିତ ସେ ଶବ କପାଳ ଅପରିଚିତ ଆଉ ସେ ସବ କପାଳ ଅପରିଚିତ ରେ ଅପରିଚିତ ଆଉ ସେ ସବ କପାଳ ଅପରିଚିତ ଶବର କପାଳକୁ ଆଉଁସି ଦେଇ କହୁଛି କଲା ବାଳ ବୀର ସଙ୍ଗେ ବାଳ ବାସ୍ ବାଳ କହିଲେ ଛୋଟିଆ ପିଲା ଛୋଟିଆ ପିଲା ଛୋଟ ଛୋଟ ପିଲାମାନେ ହଁ ମହାନ କାମ କରନ୍ତି ବାଃ ବଡ ବଡ କାମରେ ହାତ ରଖନ୍ତି ହଁ ହଁ କିଏ ରଖିଛି ହାତ ଏମିତି ଏ ଅଛନ୍ତି ଗୋଟାଏ ଉଦାହରଣ ପିଲା କଣ ପଚାରିବି ଜେନା ବାବୁ ତମକୁ ପଚାରୁନ କୋଉଠୁ ପଚାରୁଛ ତମକୁ ପ୍ରଶ୍ନ ପଚାରିବି ତମେ ଉତ୍ତର ଦବ ଆଜ୍ଞା ଆଜ୍ଞା ଆଚ୍ଛା ମୋ ପ୍ରଶ୍ନଟା ମନ ଦେଇକି ଶୁଣ ହଁ କୁହନ୍ତୁ ଆଜ୍ଞା ବାଡି ପର କୋଳି ବଳିଆ କୁକୁର ଧରି ହଁ ପହଞ୍ଚିଲା ଗୋଟିଏ ଛୋଟିଆ ଛୁଆ ବାସ୍ ବାସ୍ ବାପାର ଆଶୀର୍ବାଦ ନେଲା ମାର ଆଶୀର୍ବାଦ ନେଲା ହଁ 1200 ବଢେଇ ଯାହା କରି ନ ପାରିଲେ ଇଏ ଛୋଟିଆ ଛୁଆଟା ସଜାଡି ଦେଲା ହଁ ହଁ ତା ନାଁଟା କଣ କହିଲ ଆଜ୍ଞା ଅଭିମନ୍ୟୁ ପୁରାଣ କଥା ପୁରାଣ କଥା ଅଭିମନ୍ୟୁ ଅଭିମନ୍ୟୁ ଆଜ୍ଞା ପାଠଶାଠ ପଢିଥିଲେ ସିନା ଜାଣ ତ କର୍ତ୍ତା କରିଦେଇଛି କଣ କହୁଛ ହାଁ? କର୍ତ୍ତା କରିଦେଇଛି କିଏ କହିବେ ଆଜ୍ଞା ହେଠି ଏପଟେ କହିଲେ ନାଁଟା କଣ ହଁ ସେ କା ପୁଅ ସୁମାରଣା ନାଇଁ କାହିଁକି ପଚାରିଲ କା ପୁଅ ବୋଲି ମୁଁ କହିଲି ଏଇଟା ତ କହୁଛି କାଳେ ସେଇଟା ମନେ ରଖିନଥିବେ ନାଇଁ କହିଲେ ଏ ପ୍ରଶ୍ନ ପଚାରୁଛ ତ ଏକା ବେଳେ ମୁଁ ଗୋଟେ ପଚାରିଦେବି ଆଉ ନାଇଁ ଏ ସ୍ୱଭାବ ହଁ ଆଚ୍ଛା ଧର୍ମା କାହିଁକି ମରିଗଲା ଦେଖନ୍ତୁ ହଉ। 1200 ବଢେଇ ଯାହା କରି ନ ପାରିଲେ ମୁଣ୍ଡି ମାରି। ଛୋଟିଆ ଛୁଆଟା ତା କରିଦେଲା ସେ କାମ ସେ ଛୋଟିଆ ଛୁଆ କରିଥିଲା ବୋଲି ତମ ବଢେଇ କୂଳ ସବୁ ବଞ୍ଚିକି ଅଛ ନହେଲେ ଲାଙ୍ଗୁଡ ନରସିଂହ ଦେବ ସବୁ ଶିର ତମର କାଟିଥାନ୍ତା ନାଇଁ ନାଇଁ ଆମ ଜାତିର ଆମ ମହାରଣା ଜାତିର ହଁ ପିଲାଟା ଏଡେ ବଡ କାମ କଲା କହିଲେ ଆମର କଣ ଗୌରବ ନାଇଁ ଆମ ଜାତିର ତଥା ଆମ ଦେଶର ଆମ ସମସ୍ତଙ୍କର ଗୌରବ ସେ ନାଇଁ ଆମ ଜାତିର ପୁଅ କଥା କହିଲି ନାଇଁ ଆଉ ଆଜ୍ଞା କହିଲେ କିଏ ଜାଣିଥିଲା 12 ବର୍ଷର ବଢେଇ ପୁଅ ଆରେ କିରତି ସୁଆ କିଏ ଆଶା କରିଥିଲା କିଏ ଜାଣିଥିଲା ନା ନା ଏଡେ ବଡ ଛୋଟିଆ ଛୁଆଟା କେଡେ ବଡ କାମ କରିବ ବୋଲି ହଁ ହଁ କେଡେ ବଡ କାମ କଲା କଲା ଚାଲା ସେଇମିତି ଆଜ୍ଞା ଆଉ ଗୋଟିଏ ଛୋଟିଆ ଛୁଆ ଆଉ ଗୋଟିଏ ଭୋଟର ଲିଷ୍ଟରେ ନାଁ ତାର ନାହିଁ ନାଇଁ ନାଇଁ କାହିଁକି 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 18 ବର୍ଷ ହେଇନଥିଲା ତା ନାଁ 18 ବର୍ଷ ହେଇଲେ ସିନା ଭୋଟର ଲିଷ୍ଟରେ ନାଁ ଉଠିବ ହଁ ହଁ 18 ବର୍ଷ ହେଇନଥିଲା ମାତ୍ର ତାକୁ 12 ବର୍ଷ ମା ମନା କରୁଛି କହିଲା ଧନର ତୁ ଯା ନା ରେ ଗୋରା ସାଙ୍ଗେ ଲଢ ନା ତୁ ପାରିବୁନି ଧନ ମାର ମନାକୁ ଏଡେଇ ଦେଲା ଘାଟରେ ଘାଟିଆ ହେଇଗଲା ଛାତିଟା ପତେଇ ଦେଲା ହଁ ହଁ ବିଦେଶର ଗୁଳିଟା ବାଜିଗଲା ବାସ୍ ସେଇଠି ଟଳି ପଡିଲା ସେ ଛୋଟିଆ ଛୁଆ। ଟଳି ପଡିଲା ସେ ପିଲା ତା ନାଁଟା କଣ ତା ନାଁଟା ହଉଛି ବେଲାଳ ସେନ ତମର ଯାବତୀୟ ଅଳିଆ ତମେ କାଇଁ କହୁଛ ପୁରାଣ ପରା ବାସ୍ ହଁ ମୁଁ କହିଲି ବେଲାଳ ସେନ କହିଲେ 12 ବର୍ଷର ବାଜିରାଉତ ସେ ସାକ୍ଷୀନି ସ୍ୱାଧୀନ ରସ ଶୁଣିଛି କେବଳ ଗୋରା ହଟି ଗଲେ ସ୍ୱାଧୀନ ହୋଇବ ଦେଶ ଜାତି ପାଇଁ ଦେଶ ପାଇଁ ସେମାନଙ୍କର ତ୍ୟାଗ ଥିଲା ଅତୁଳନୀୟ ହଁ ହଁ ଆଜ୍ଞା ହଁ
ଛୋଟିଆ ଛୁଆ ସେ ଧରମା ସେଦିନ ଏଡେ ବଡ କାମ କଲା ବାସ୍ ତାକୁ କିଏ ଛୋଟ ବୋଲି କହିବ କିଏ ଜାଣିଥିଲା ସାନ ସିନା ଦାନତା ମହାନ ଏ ଜାତି ଧରମା ପରା କୋଣାର୍କ ଦେହେ ଅଙ୍କା ଏ ଜାତି ଧରମା ପରା କୋଣାର୍କ ଦେହେ ଅଙ୍କା ବାଜି ରାହୁ ତଥା ବାଜି ରଖି ଯାଇତି ଏକା ବାଜି ରାହୁ ତଥା ବାଜି ରଖି ଯାଇତି ଏକା କ୍ଷୀବାଟା ଗୌରବ କ୍ଷୀବାଟା ଗୌରବ କ୍ଷୀବାଟା ଗୌରବ କ୍ଷୀବାଟା ଗୌରବ এই জীবনକୁ ମୂଳ ସୁନ୍ଦରତା କଳା ଠାକୁର ସୁନ୍ଦରତା କଳା ଠାକୁର ତଳ ଭୂମି ସୁନ୍ଦରତା କଳା ଠାକୁର ସୁନ୍ଦରତା କଳା ଠାକୁର ଦେଉଳ ନେତଉଡ଼େ ବଜାଇ ଶଙ୍ଖ ମର୍ଦଳ ଦେଉଳ ନେତଉଡ଼େ ବଜାଇ ଶଙ୍ଖ ମର୍ଦଳ ଦେଉଳ ନେତଉଡ଼େ ବଜାଇ ଶଙ୍ଖ ମର୍ଦଳ ସୁନ୍ଦରତା କଳା ଠାକୁର ସୁନ୍ଦରତା କଳା ଠାକୁର ଏଇ ମୋ ଉତ୍କଳ ଭୂମି ସୁନ୍ଦରତା କଳା ଠାକୁର सुंदरता कला ठाकुर सारे जहां से अच्छा हिंदुस्ता हमारा हमारा सारे जहां से अच्छा हिंदुस्ता हमारा हमारा सारे जहां से अच्छा हिंदुस्ता हमारा हिंदुस्ता हमारा हमारा सारे जहां से अच्छा हिंदुस्ता हमारा हमारा सारे जहां से अच्छा जय चांद एक दो बस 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 ଯାହଉ ଜେନା ଧନ୍ୟବାଦ ତୁମକୁ ହଁ ଇଏ ହଉଛି ଚାତୁରୀ ବଣ वाह ମତେ କିଛି ସମୟର ଆବଶ୍ୟକତା ଥିଲା ତ चा पीबे ସେଥିପାଇଁ आ कुआरी नेबी और ने जी सियारी ने जी ହଁ ଚତୁରାଙ୍ଗ ବଳ ମୋର सारे तमे चिंता करोनी झियो चा पी के आगु बइची मु छाड़ देथले से लगे ଆଚ୍ଛା ହଉ ଆଜ୍ଞା हां हां କହିଲେ ଛୋଟ ଛୋଟ ପିଲାମାନେ वाह ଯୋଉ ବଡ ବଡ କାମରେ ହାତ ଦିଅନ୍ତି ସେମାନଙ୍କର ନାମ हां तो ଇତିହାସ ଝୁରୁଛି आजी ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଅଛି बस ତୋ ନାଁଟା आजी थारु ଆଜିଠାରୁ ସେଇଠି ଯୋଡି ହେଇଯିବ जोड़ी हे जोरे पुओ କେଡେ ବଡ କାମ କଲିନୁ ଦା ମହାମାରୀ ଦୁର୍ଯ୍ୟୋଧନକୁ ତୁ ଆଜି ପାର କରୁଛୁ ହେଁ ନଦୀଟା କ୍ରମଶଃ ପାର ହେଇଗଲା ଆଜ୍ଞା ଆକାଶରେ ଝିପଝିପି ବିଜୁଳି ଝିପଝିପି ବର୍ଷା ଘନ ଅନ୍ଧକାର ରାତ୍ରି ସମୟ ବେଳେ ବେଳେ ବିଜୁଳି ମାରି ଦଉଛି ସବୁଟା ଦେଖା ଯାଉଛି चक चक बिजुली की झिप झिप वर्षा कौन करबी ନଦୀର ଆର ପାରରେ ପହଞ୍ଚି ଗଲା वाह वाह କହିଲା ଆରେ ए के तू ଏଡେ ବଡ ବିପଦରୁ ମତେ ଉଦ୍ଧାର କଲା ଯିଏ ताकू देखिबी ମୁଁ ତାକୁ ଚିହ୍ନିବିନି ସେ କିଏ ସେ चिन्हिबी ହାଁ? ସେ ଶବଟା କାହାର ମୁଁ ଟିକେ ଚିହ୍ନିବି देखिबा ଶବଟାକୁ ଚିହ୍ନି ନଥିଲା କାହିଁକି କାହିଁକି? ନା ସେ ଶବଟା ମୁହଁ ତଳକୁ କରିକି ଆସୁଥିଲା हां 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 ତେଣୁ ସେ ଶବଟାକୁ हां ଓଲଟେଇ ଦେଲା ଦୁର୍ଯ୍ୟୋଧନ वाह ଓଲଟେଇ କରି ଦେଖିବା ବେଳେ हां हां ପାଦ ତଳୁ ତାର ମାଟି ଖସିଗଲା ଚିହ୍ନିଲା କରିବି କ୍ଷଣ ପିଟିଲା ମସ୍ତକ କ୍ଷଣକୁ क्षण रड़ीला उचे से रड़ीला उचे पहला लक्ष्मण रड़ीला उचे से रड़ीला
ଲକ୍ଷ୍ମଣ ଦେଖିଦେଲା ତାର କୂଳର ପ୍ରଦୀପ ଇଏ କହିଲା ବଳା ଅନ୍ତର ଲଉଡ଼ି ତାର ଗୋଟାଏ ବୋଲି ପୁଅ ଲକ୍ଷ୍ମଣ କୁମାର କହିଲା କହୁଥିଲୁ ରେ ଲକ୍ଷ୍ମଣ ଦୁଇଟା ପଡା ବାବା ଦେଇଦିଅ ତୁମେ ପାଣ୍ଡବଙ୍କୁ ତୋ କଥା ମୁଁ ତିଳେ ଶୁଣି ନଥିଲି ରେ ଧନ ସମସ୍ତ ଆତ୍ମୀୟ ସ୍ୱଜନକୁ ହରେଇ ବସିଯିବୁ ପରିଶେଷରେ ତୁ ମତେ ପର କରି ଚାଲିଗଲୁ ନା ମୋରି ନିଜ ହାତରେ ମୋ ବଂଶ ମୁଁ ବୁଡେଇ ଦେଲି ଏବେ ଚାହିଁ ଦେଖରେ ଲକ୍ଷ୍ମଣ ପାଞ୍ଚଟା ଯାକ ପଡା ଏବେ ପାଣ୍ଡବ ମାନଙ୍କର ହେଇଯାଉଛି ଥରେ ମତେ ଆଖି ଖୋଲି ଚାହିଁ ଦେ ରେ ଲକ୍ଷ୍ମଣ ବାବା ବୋଲି ଥରେ ମତେ ଡାକି ଦେ ଆରେ ବାବା ପରା ଆଶା କରେ ପୁଅର କାନ୍ଧରେ ଶ୍ମଶାନକୁ ଯିବ ବୋଲି ଆଉ ଯୋଉ ବାପା କାନ୍ଧରେ ପୁଅର ଶବଟା ଶ୍ମଶାନକୁ ଯାଏ ତାଠୁ ଦୁଃଖ କଉ ଜୀବନରେ କୌଣସି ବାବାର ଜୀବନରେ ଆଉ ନାହିଁ ଚିତ୍କାର କରୁଛି ଆଜି ମହାମାନି ଦୁର୍ଯ୍ୟୋଧନ କାନ୍ଦୁଛି କହିଲା ମା ପରା ଚାହିଁ ବସିଥିବ ତୋ ମା ଚାହିଁଥିବ ରେ ଧନ ଯୁଦ୍ଧରୁ ଫେରିଲେ ମୋ ଧନକୁ ମୁଁ ଅର୍ଘ୍ୟ ବନ୍ଦାପନା କରିକି ନେବି ଖାଇବା ଥାଳିରେ ଖାଇବା ସାଇଥିବ ତୋ ମାକୁ ମୁଁ କି ଜବାବ ଦେବି କେମିତି ବୁଝେଇବି ତୋ ମାକୁ ମୁଁ ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି ମିଛ ପାଖେ ସତ ବନ୍ଧା ପଡ଼ିଛି ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା ବେଡ଼ି ପଡ଼ିଛି ଧର୍ମ କାନ୍ଦୁଛି ମା ଧର୍ମ